ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ କଥା କହିବି, ଯାହା ଆପଣଙ୍କୁ କେହି କହିନଥିବେ। ତ ରାଧେ ରାଧେ ସାଙ୍ଗମାନେ, ମୁଁ ଅମିତ। ମୋର ମନେ ଅଛି, ଯେତେବେଳେ ମୋର 10th ସରିଥିଲା, ସେତେବେଳେ ମୋତେ ଲାଗୁଥିଲା ମୁଁ ସବୁ କରିଦେବି। ଆମ ଘରେ କେହି ପଢ଼ା ଲିଖା ବାଲା ନଥିଲେ, ସେଥିପାଇଁ ମୋତେ ବି କେହି କହିଲେନି 10th ପରେ କ'ଣ କରିବା ଠିକ୍ ହେବ। ଆଉ ମୁଁ ବି ସେଇଟାକୁ ସିରିୟସଲି ନେଲିନି। ଏମିତି ଏମିତି ବୁଲି ବୁଲି ମୋର 2-3 ବର୍ଷ ବିତିଗଲା। ଆଉ ଯେତେବେଳେ ମୋତେ 18 ବର୍ଷ ହେଇଗଲା, ସେତେବେଳେ ମୁଁ ମୋ ନିଜକୁ ପ୍ରଶ୍ନ କଲି, ମୋ ଲାଇଫରେ ମୁଁ କରୁଛି କ'ଣ? ଖାଇବା, ପିଇବା, ବୁଲିବା, ବାସ୍ ସେତିକି। ତାପରେ ମୁଁ ଡିସିସନ୍ ନେଲି, ଯେତିକି ଟାଇମ୍ ୱେଷ୍ଟ ହେବାର ଥିଲା ହେଇଗଲା, ଏବେ ଆଉ ନୁହେଁ। ତାପରେ ମୁଁ ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂରେ ଆଡ଼ମିସନ୍ ନେଲି। ତା ସହ diploma in fire engineering and safety ବି କରିଦେଲି। ଆଜି ମୁଁ ଇନକମ୍ କରୁଛି, ମୋ ନିଜ ଖର୍ଚ୍ଚ ଉଠାଉଛି, ମୋ ପାଠ ଖର୍ଚ୍ଚ ଉଠାଉଛି ଆଉ ଘରେ ବି ଟିକେ କଣ୍ଟ୍ରିବ୍ୟୁଟ୍ କରିପାରୁଛି। ଆଉ ଏସବୁ ଭିତରେ ମୁଁ ଗୋଟେ କଥା ଶିଖିଲି, ଆମ ମିଡ଼ିଲ୍ କ୍ଲାସ୍ ପିଲାମାନଙ୍କ ପାଖରେ ଟ୍ୟାଲେଣ୍ଟର କମି ନଥାଏ, ବାସ୍ ଆମକୁ ଠିକ୍ ସମୟରେ ଠିକ୍ ଗାଇଡେନ୍ସ ମିଳିନଥାଏ। କିନ୍ତୁ ଡେରି ହେଇଯିବା ସମସ୍ୟା ନୁହେଁ, ଷ୍ଟାର୍ଟ ନ କରିବା ସବୁଠୁ ବଡ଼ ସମସ୍ୟା। ମୁଁ ଡେରିରେ ଷ୍ଟାର୍ଟ କରିଥିଲି, କିନ୍ତୁ ଷ୍ଟାର୍ଟ କରିଥିଲି। ଆଉ ଆପଣ?